kondoi, aina, ekor, fotogen, ulodan, plastik, jol, kau dikit লঙ্কা টক 20 টাকা পুরাই দিও পাঁচ ଆଉଗୋଟେ ଜାଗାରେ ଜରି ବାଲା ଦିଅ ନା ପକେଇକି ଦିଅ ସେ ଜରିଟା ଖୋଲି ଦିଅ ଏଇ ଦରଟା ପକେଇ ଦିଅ ଆପଣଙ୍କର ମନୋବୃତ୍ତି ଜିନିଷ ଆମ ମାତ୍ର 20 ଟଙ୍କା ଦିନରେ ଆପଣମାନେ ସଂଗ୍ରହ କରନ୍ତୁ ଓ ଆପଣଙ୍କର ମନ ପସନ୍ଦ ମାତ୍ର 20
আপেল ফুলদানি প্লাস্টিক মগজ রুটি চোখা କ'ଣ ଖାଉଛନ୍ତି? ଜିଦି କରୁଛି କଣ୍ଢେଇ ନେବ ଏତେ ଖେଳେ ନା କିଣିଛି ମା କଡ଼ାଲେ ବୋଉ ଖାଇଦେଲ ରଖୁଛ ନା ଛି ଜଲ୍ଦି ପାଣି ଦେ